ନମସ୍କାର, welcome to my channel Priya's Life। ଆସୁଛି ରାକ୍ଷୀ ପୂର୍ଣ୍ଣମୀ, ଆଉ ରାକ୍ଷୀ ପୂର୍ଣ୍ଣମୀ ପାଇଁ ମୁଁ ନେଇକି ଆସିଛି ଏକ ସ୍ପେଶିଆଲ ମିଠା। ଆସନ୍ତୁ ଦେଖିନେବା ମୁଁ କେମିତି ବନାଉଛି ଏଇ ମିଠାଟିକୁ। ଭିଡ଼ିଓଟିକୁ ଦେଖିବା ଆଗରୁ ପ୍ରଥମେ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓଟିର ଫାଷ୍ଟ ନୋଟିଫିକେସନ୍ଟିକୁ ପାଇପାରିବେ। ମୁଁ ଆଜି କାଲାକାନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆସନ୍ତୁ ଦେଖିନେବା ମୁଁ କେମିତି କାଲାକାନ୍ଦ ବନାଉଛି। ମୁଁ ଏଠି କାଲାକାନ୍ଦ କରିବା ପାଇଁ ହାଫ୍ ଲିଟର କ୍ଷୀର ନେଇଛି, ମଲାଇ କିଛି ବା ସର ନେଇଛି, ମିଲ୍କ ପାଉଡ଼ର, ସୁଗାର ପାଉଡ଼ର ଆଉ ଆଲମଣ୍ଡକୁ କାଟିକି କିଛି ରଖିଛି, ଭିନେଗାର ଆଉ ଦେଶୀ ଘିଅ ନେଇଛି। ଏଠି ଭଲ ଫୁଟା କ୍ଷୀରକୁ ମୁଁ ନେଇଛି। ୟାକୁ ସବୁ ନେଇକି ମୁଁ ଏଠି ବନାଇବି କାଲାକାନ୍ଦ। ଆପଣ ମଧ୍ୟ ଚାହିଁଲେ ଏଠି ପିସ୍ତା ନେଇପାରିବେ କିମ୍ବା ଭିନେଗାର ଜାଗାରେ ଲେମ୍ବୁ ରସ ନେଇପାରିବେ। ମୁଁ ଏଠି ପ୍ୟାନ୍ ବସାଇ ଦେଇଛି। ମୋ ପ୍ୟାନ୍ ଗରମ ହୋଇଗଲାଣି। ଏବେ ମୁଁ ଏଥିରେ 1 ଚାମଚ ଦେଶୀ ଘିଅ ଆଡ଼୍ କରୁଛି। ଏବେ ମୁଁ ରଖିଥିବା ଫୁଟା କ୍ଷୀରକୁ ଏଥିରେ ପକାଇ ନେଉଛି। କ୍ଷୀର ଟିକେ ଗରମ ହେଇ ଆସିଲେ ବା ଫୁଟି ଆସିଲେ ମୁଁ ରଖିଛି ଯେଉଁ ସର ବା ମଲାଇ, ତାକୁ ଏଥିରେ ପକାଇ ନେବି। ମଲାଇ ପକାଇଲେ ଏହା ଟିକେ ଟେଷ୍ଟ ଅଧିକ ଆସିଥାଏ। ଏବେ ତ ଲକଡାଉନ୍ ଚାଲିଛି, ମୁଁ ବି ମଲାଇ ପକାଇ ଦେଉଛି। ଲକଡାଉନରେ ଆପଣ ରାକ୍ଷୀକୁ ସ୍ପେଶିଆଲ୍ କରିବା ପାଇଁ ଘରେ ଏମିତି ମିଠା ବନାଇ ନିଜ ଭାଇଙ୍କୁ ଖୁଆନ୍ତୁ, ନିଜ ପରିବାର ଲୋକଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ। ଦେଖିବେ, ଏଇଟା ବହୁତ ବଢ଼ିଆ ଲାଗିବ। ଏବେ ମୁଁ କ୍ଷୀର ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଭିନେଗାର ପକାଇ ଦେଉଛି। ଆପଣ ସବୁ ଭିନେଗାର ବା ଅଧିକ ଭିନେଗାର ପକାଇବେନି। ଭିନେଗାର ଅଧିକ ପକାଇଲେ ଡାଇରେକ୍ଟ ଛେନା ହୋଇଯିବ କ୍ଷୀରଟା ଆଉ ପାଣି ଗୁଡ଼ାକ ଅଲଗା ହେଇଯିବ। ତେଣୁ ଆପଣ ଅଳ୍ପ ଅଳ୍ପ ପକାଇବେ। ଏଠି ଚାହିଁଲେ ମଧ୍ୟ ଆପଣ ଲେମ୍ବୁ ରସ ନେଇପାରିବେ। ଲେମ୍ବୁ ରସକୁ ମଞ୍ଜି କାଢ଼ି ଦେଇ ଏଥିରେ ଅଳ୍ପ 2 ଚାମଚ ପାଣି ଆଡ଼୍ କରିକି ଗୋଳାଇ ରଖିଦେବେ, ତାପରେ ପକାଇବେ। ଦେଖନ୍ତୁ, ଏହା ମୋର ଛେନା ଛେନା ହେଇ ଆସିଲାଣି। ମାନେ ଅଳ୍ପ ଟିକେ ଟିକେ ଛେନା ଛେନା ହେବା ଦରକାର, ପୁରା ଡାଇରେକ୍ଟ ଛେନା ଛିଣ୍ଡିବନି ଯେମିତି, ସେଥିପ୍ରତି ଧ୍ୟାନ ଦେବେ। ଏବେ ମୋର ଏଇଟା ଫୁଟି ଆସିଲାଣି। ଏଥିରେ ମୁଁ ଏବେ ମିଲ୍କ ପାଉଡ଼ର ଆଡ଼୍ କରିବି। ମୁଁ 1 କପ୍ ମିଲ୍କ ପାଉଡ଼ର ନେଇଥିଲି, ମିଲ୍କ ପାଉଡ଼ର ଆଡ଼୍ କରୁଛି। ଆପଣ ଯଦି ମଲାଇ ବା ସର ପକାଉଛନ୍ତି, ମିଲ୍କ ପାଉଡ଼ର ମଧ୍ୟ ମିଠା ଅଛି, ମିଲ୍କ ପାଉଡ଼ର ପକାଉଛନ୍ତି, ସେଇ ଅନୁସାରେ କ୍ଷୀରଟା ମଧ୍ୟ ଆମର ମିଠା ଥାଏ। ତ ସେଇ ଅନୁସାରେ ଆପଣ ସୁଗାର ପାଉଡ଼ରକୁ ଆଡ଼୍ କରିବେ, ନହେଲେ ଏଇଟା ବହୁତ ମିଠା ହୋଇଯିବ। ଆପଣଙ୍କ ଯେତିକି ମିଠା ପସନ୍ଦ, ସେଇ ଅନୁସାରେ ଆପଣ ସୁଗାର ପାଉଡ଼ର ଦେବେ। ମୁଁ ଏବେ ସୁଗାର ପାଉଡ଼ର 2 ଚାମଚ ଖଣ୍ଡେ ପକାଇବି, ବେଶୀ ପକାଇବିନି। ଏହାକୁ ଭଲ ଭାବରେ ଗୋଳାଇ ଦେବେ। ଦେଖନ୍ତୁ, ଏହା ମୋର ଲାଷ୍ଟକୁ ଏମିତି ହୋଇଯିବ। ଏମିତି ହୋଇଗଲାଣି, ଆପଣଙ୍କର ମଧ୍ୟ ଏମିତି ହେବା ଦରକାର। ଏବେ ମୁଁ ଗୋଟେ ପ୍ଲେଟ୍ରେ ଦେଶୀ ଘିଅ ମାରି ନେଇଛି। ଦେଶୀ ଘିଅ ଜାଗାରେ ଆପଣ ରିଫାଇଣ୍ଡ ଅଏଲ୍ ନେଇପାରିବେ। ଏଠି ମୁଁ ସବୁ ତକ ଇଏକୁ କାଲାକାନ୍ଦକୁ ମୋର କାଢ଼ି ନେଇଛି। ତା ଉପରେ କିଛି ଆଲମଣ୍ଡ ଦେଇ ସଜାଇ ଦେଇଛି। ୟାକୁ ମୁଁ 1 ଘଣ୍ଟା ପାଇଁ ଫ୍ରିଜରେ ଷ୍ଟୋର୍ କରିନେବି। ଆପଣ ମଧ୍ୟ ଚାହିଁଲେ ଏଠି ପିସ୍ତା କିମ୍ବା ଆପଣଙ୍କର ଯେକୌଣସି ଡ୍ରାଏ ଫ୍ରୁଟ୍ ଦେଇ ସଜାଇ ପାରିବେ। ଏବେ ମୁଁ ୟାକୁ ଫ୍ରିଜରେ ଷ୍ଟୋର୍ କରି ନେଉଛି। 1 ଘଣ୍ଟା ମୋର ହୋଇଯାଇଛି। ମୁଁ ଏବେ ଫ୍ରିଜରୁ କାଢ଼ି ନେଇଛି। ଏହା ଭଲ ଭାବରେ ସେଟ୍ ହୋଇଯାଇଛି। ୟାକୁ ମୁଁ ଏବେ ଛୁରୀ ସାହାଯ୍ୟରେ କଟ୍ କରି ନେଉଛି। ଆପଣ ଆପଣଙ୍କ ମନ ପସନ୍ଦର ସେପ୍ରେ କଟ୍ କରିନେବେ। ମୁଁ ଏଠି ସ୍କୋୟାର ସେପ୍ କଟ୍ କରିଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ୟାକୁ ସଜାଇ ନେଉଛି। ଦେଖନ୍ତୁ, ସଜାଇ ନେଇଛି। ଏବେ ପ୍ରସ୍ତୁତ ହୋଇଯାଇଛି ମୋର କାଲାକାନ୍ଦ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜ୍ଞା ହଁ, କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବେ କାଲାକାନ୍ଦ କେମିତି ଲାଗିଲା। ରହୁଛି, ନମସ୍କାର, thank you.